ଭାରତରେ ତାର ପ୍ରଚଳିତ କ'ଣ ପାଇଁ ଚାଲିଛି ଆଉ ଆପଣ କାହିଁ କନଭର୍ଟ କରୁଛନ୍ତି? ଶୁଣନ୍ତୁ, ଭାରତରେ କାହିଁକି? ଭାରତରେ ବି ମନୁଷ୍ୟମାନେ ଅଛନ୍ତି। ହଁ, ଈଶ୍ୱର ଭାରତୀୟମାନଙ୍କୁ ବି ପ୍ରେମ କରନ୍ତି ନା? ନା, କେବଳ ସେଇ ଇସ୍ରାଏଲ ଲୋକମାନଙ୍କୁ ପ୍ରେମ କରନ୍ତି? ଈଶ୍ୱର ଭାରତୀୟମାନଙ୍କୁ ପ୍ରେମ କରନ୍ତି, ଓଡ଼ିଶାର ଲୋକମାନଙ୍କୁ ପ୍ରେମ କରନ୍ତି, ଆପଣଙ୍କୁ ପ୍ରେମ କରନ୍ତି, ମୋତେ ପ୍ରେମ କରନ୍ତି, ସେଇ ଭାଇକୁ ପ୍ରେମ କରନ୍ତି, ସମସ୍ତଙ୍କୁ ପ୍ରେମ କରନ୍ତି। ଈଶ୍ୱରଙ୍କ ପ୍ରେମ କାହା ପାଇଁ ବାଛ ବିଚାର ନାହିଁ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ, ସେ କ'ଣ ବାଛି ବାଛି କରି ତାର କିରଣ ପକାଏ ନା, ଏଇଟା ଏଇ ଲୋକଟା ସେ ଭଲ କାମ କରୁଛି, ତାଙ୍କ ଘରେ ମୁଁ ମୋର ଆଲୁଅ ପକେଇବି, ଆଉ ସେ ଲୋକଟା ଖରାପ କାମ କରୁଛି, ତା ଉପରେ ମୁଁ ଆଲୁଅ ପକେଇବି ନାହିଁ? ଈଶ୍ୱରଙ୍କର ସୂର୍ଯ୍ୟ, ଯୋଉ ସୂର୍ଯ୍ୟକୁ ଈଶ୍ୱର ସୃଷ୍ଟି କରିଛନ୍ତି, ସେ ସୂର୍ଯ୍ୟଙ୍କର ବାଛ ବିଚାର ନାହିଁ। ହଁ, ତେବେ ସବୁ ମନୁଷ୍ୟ ନିମନ୍ତେ ଈଶ୍ୱରଙ୍କ ଯୋଜନା ଅଛି। ଈଶ୍ୱରଙ୍କର କୌଣସି ଭୌଗୋଳିକ ସୀମାରେ ସେ ଆବଦ୍ଧ ନୁହନ୍ତି। ଈଶ୍ୱରଙ୍କୁ କୌଣସି ଭୌଗୋଳିକ ସୀମାରେ ଆପଣ ଆବଦ୍ଧ କରିପାରିବେ ନାହିଁ। ଈଶ୍ୱର ସର୍ବତ୍ର ବିଦ୍ୟମାନ। ସେଥିପାଇଁ ତାଙ୍କୁ କୁହାଗଲା is Omni present. ସେ ସର୍ବବ୍ୟାପୀ ଅଟନ୍ତି। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ କ'ଣ କ'ଣ ପଚାରୁଥିଲେ ଆପଣ? କନଭର୍ସନ। ହଁ, ଏବେ ପ୍ରଶ୍ନ ହେଉଛି ଆପଣ କାହିଁକି କନଭର୍ଟ କରୁଛନ୍ତି, ଯୋଉଟାକି ବର୍ତ୍ତମାନ ଗୋଟେ ଜାତୀୟ ବିତର୍କ ହେଇପଡ଼ିଛି ନା। ଆମେ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ଆମର ମଣ୍ଡଳୀ, ଆୱର ଚର୍ଚ୍ଚ, ଆମେ କାହାକୁ କନଭର୍ଟ କରୁନାହୁଁ। ପ୍ରଭୁ ଯୀଶୁ ମଧ୍ୟ କାହାକୁ କନଭର୍ଟ କରନ୍ତି ନାହିଁ। ଯେତେବେଳେ ସେ ଜଗତରେ ଥିଲେ ଦୈହିକ ଭାବରେ, ସେ ଲୋକମାନଙ୍କୁ ସୁସ୍ଥ କରିବା ସମୟରେ ପଚାରୁଥିଲେ, "ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଇଚ୍ଛା କରୁଛ?" ସେ ବ୍ୟକ୍ତିର ଇଚ୍ଛାକୁ ପଚାରୁଥିଲେ। କିଏ କହୁଥିଲେ, "ମୁଁ ଦୃଷ୍ଟି ଶକ୍ତି ପାଇବା ପାଇଁ ଚାହୁଁଛି।" ତାପରେ ତାଙ୍କୁ ଦୃଷ୍ଟି ଶକ୍ତି ଦଉଥିଲେ। ପ୍ରଭୁ ଯୀଶୁ ଲୋକମାନଙ୍କର ଇଚ୍ଛାକୁ ପ୍ରାଧାନ୍ୟ ଦଉଥିଲେ ନା। ଆମେ କେବଳ ପ୍ରଚାର କରୁ, ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ତୁମେ ପରିତ୍ରାଣ ପାଇବ, ଅନନ୍ତ ଜୀବନ ପାଇବ, ଏ କଥା ପ୍ରଚାର କରୁ। କାହାକୁ ଆମେ କନଭର୍ଟ କରୁନାହୁଁ। କାରଣ କନଭର୍ସନ ବା ଅନ୍ତରର ଯୋଉ ପରିବର୍ତ୍ତନ, ସେଟା କେବଳ ଈଶ୍ୱର ହିଁ କରିପାରିବେ। ମତେ ଆପଣ କୌଣସି ବିଷୟ, ମତେ ଆପଣ କନଭର୍ଟ କରିପାରିବେନି, ମୁଁ ଆପଣଙ୍କୁ କନଭର୍ଟ କରିପାରିବେ ନାହିଁ। କାରଣ ଏ କନଭର୍ସନର କଥା ହେଉଛି ମନର ପରିବର୍ତ୍ତନ, ହୃଦୟର ପରିବର୍ତ୍ତନ। ହୃଦୟର ପରିବର୍ତ୍ତନ ତାହା କେବଳ ଈଶ୍ୱର ହିଁ କରିପାରିବେ। ଆପଣ ଗୋଟେ ମଦୁଆକୁ ଯଦି ଆପଣ କହିବେ, "ଭାଇ, ମଦ ଛାଡ଼ିଦେ, ମଦ ଛାଡ଼ିଦେ, ମଦ ପିଇଲେ ତାର ଇଏଟା କ୍ଷତି ହେବ, ସେ କ୍ଷତି ହେବ," ଆପଣ ଛଡ଼େଇ ପାରିବେ? ନାଇଁ। ଆପଣ ଛଡ଼େଇ ପାରିବେ ନାହିଁ। ଯେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଛଡ଼େଇ ପାରିବେ ନାହିଁ। ସେ ନିଜେ ଯଦି ବୁଝିବ ଯେ ମଦ ମୋର କ'ଣ କ୍ଷତି କରୁଛି, ସେଇ ସମୟରେ ଯଦି ସେ ବୁଝିବ, ଆଉ ସେଇଟା ଅନ୍ତରର କଥା, ଯେତେବେଳେ ସେ ବୁଝିବ, ସେ ଛାଡ଼ିପାରିବ। ଠିକ୍ ସେହିପରି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ଲୋକମାନଙ୍କ ନିକଟରେ ପ୍ରଚାର କରୁ। ଆଉ ପ୍ରଭୁ ଯୀଶୁ ଆମକୁ ପ୍ରଚାର କରିବା ପାଇଁ ଆଦେଶ ଦେଇଛନ୍ତି, କିନ୍ତୁ କାହାକୁ କନଭର୍ଟ କରିବା ପାଇଁ କହିନାହାନ୍ତି। କାହାକୁ ଆମେ କନଭର୍ଟ ମଧ୍ୟ କରୁନାହୁଁ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ବିଶ୍ୱାସ କରୁଛନ୍ତି, ସତ୍ୟତାକୁ ଜାଣୁଛନ୍ତି, ଆଉ ସତ୍ୟତାକୁ ଜାଣିଲା ପରେ, କାରଣ ପ୍ରଭୁ ଯୀଶୁ ନିଜେ କହିଥିଲେ, "ମୁଁ ପଥ, ସତ୍ୟ ଓ ଜୀବନ।" ଏବଂ ପ୍ରଭୁ ଶ୍ରୀଖ୍ରୀଷ୍ଟ ମଧ୍ୟ କହିଥିଲେ ଯେ ତୁମେମାନେ ସତ୍ୟ ଜାଣିବ ଆଉ ସେ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ନା, ଏବେ ଯେଉଁମାନେ ସତ୍ୟତାକୁ ହୃଦୟ ମଧ୍ୟରେ ଅନୁଭବ କରନ୍ତି, ହଁ, ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ, ତାଙ୍କୁ ଜୀବନରେ ସ୍ୱୀକାର କଲେ ମୁଁ ଅନନ୍ତ ଜୀବନ ପାଇବି, ଯେତେବେଳେ ସେମାନେ ଆମ ନିକଟକୁ ଆସନ୍ତି, ଆମର ସତ୍ସଙ୍ଗରେ ସେମାନେ ଯୋଗ ଦେବା ପାଇଁ ଚାହାନ୍ତି, ତାହେଲେ ସମସ୍ତଙ୍କୁ welcome. ଈଶ୍ୱର ସମସ୍ତଙ୍କୁ ଆହ୍ୱାନ କରନ୍ତି। ସେଥିପାଇଁ ଏଇଟା slightly- ଆମେ କାହାକୁ କନଭର୍ଟ କରୁନାହୁଁ। ସ୍ଲାଇଟଲି ଅଫେନ୍ସିଭ୍ ହେଇଥାଇପାରେ ସାର୍, କିନ୍ତୁ ଏମିତି ଷ୍ଟାଟିଷ୍ଟିକ୍ସ ଆସିଛି, ଲାଇକ୍ କିଛି ଫରେନ୍ ଫଣ୍ଡିଂ ଆପଣଙ୍କ ପାଖରେ ଆସେ, ସ୍ପେଶିଆଲି ଖ୍ରୀଷ୍ଟିଆନ ଯେଉଁ ସବୁ ଇଏ ଫରେନ୍ ଫଣ୍ଡିଂ ଆସେ, ତାପରେ ଆପଣ ଡିଷ୍ଟ୍ରିବ୍ୟୁଟ୍ ଲୋଅର ପ୍ରିଭିଲେଜ୍ ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିକି, ତାଙ୍କୁ ମ୍ୟାନିପୁଲେଟ୍ କରିକି ଏସବୁ ଜିନିଷ କରନ୍ତି। ତ ସେଇଟା କ'ଣ, ମାନେ କେତେ ଦୂର ଇଏ, ଆଉ ସେଇଟା if you preach piece, ତାହେଲେ ଏଇଟା କ'ଣ ଆମ ସଂସ୍କୃତିକୁ ଡେଷ୍ଟ୍ରୟ କରୁନାହିଁ କି? ଶୁଣନ୍ତୁ, ଫରେନ୍ ଫଣ୍ଡିଂ କଥା ମୁଁ ବିଶେଷ କିଛି ଜାଣେ ନାହିଁ, କାରଣ ମୋତେ କେହି ଜଣେ ଫରେନ୍ରୁ ଗୋଟେ ଟଙ୍କା ମୋତେ ପଠେଇ ନାହାନ୍ତି। ତେଣୁ ମୁଁ କିନ୍ତୁ ମୁଁ ଯାହା, ଆପଣ ଯେମିତି ଶୁଣିଛନ୍ତି, ମୁଁ ବି ସେମିତି ଶୁଣିଛି। ଫରେନ୍ ଫଣ୍ଡିଂ କେବଳ ଖ୍ରୀଷ୍ଟିଆନ ଅର୍ଗାନାଇଜେସନ ମାନେ ଆଣନ୍ତି ତାହା ନୁହେଁ। ଫରେନ୍ ଫଣ୍ଡ ଯେତେ ଧର୍ମ ଅଛି, ଆମ ଭାରତ ବର୍ଷରେ ଯେତେ ଧର୍ମ ଅଛି, ସମସ୍ତେ ଆଣନ୍ତି। ଅର୍ଗାନାଇଜେସନ ମାନେ ଆଣନ୍ତି, ଭଲେଣ୍ଟିୟର ଅର୍ଗାନାଇଜେସନ ମାନେ ଆଣନ୍ତି, ସମସ୍ତେ ଆଣନ୍ତି। ଆଉ ଆଣିକରି କ'ଣ କରନ୍ତି? ଆଣିକରି କ'ଣ କରନ୍ତି? ସେମାନେ ନିଜ ନିଜ ପାଇଁ ଖର୍ଚ୍ଚ କରନ୍ତି। କିନ୍ତୁ ଆପଣ ଦେଖିବେ, ଅନେକ ସ୍ଥାନରେ ଖ୍ରୀଷ୍ଟିଆନ ଅର୍ଗାନାଇଜେସନ ଗୁଡ଼ିକ ଯେଉଁ ଫଣ୍ଡ ସେମାନେ ଆଣନ୍ତି, ଅନେକ ସମୟରେ ସେମାନେ ଦଳିତ, ନିଷ୍ପେଷିତ, ଯେଉଁମାନେ ଦରିଦ୍ର, ଗରିବ, ସେମାନଙ୍କ ପାଇଁ ବ୍ୟବହାର କରନ୍ତି ଆଉ ସେମାନଙ୍କର ଉନ୍ନତି ପାଇଁ ସେମାନେ ବ୍ୟବହାର କରନ୍ତି। ଆପଣ ଦେଖିବେ, ଯେତେ ସମସ୍ତ ଚାରିଟେବଲ ଅର୍ଗାନାଇଜେସନ ସବୁ ରହିଛି ଖ୍ରୀଷ୍ଟିଆନ ମାନଙ୍କର, ସେଠି irrespective of caste, creed and religion, ମାନେ କଲରକୁ ନେଇକରି ଲୋକମାନଙ୍କୁ ସାହାଯ୍ୟ କରାଯାଏ ନା। ଯେଉଁ ଲୋକମାନେ ସାହାଯ୍ୟ ପାଇଲେ, ଯଦି ସେମାନଙ୍କର ଅନ୍ତରରେ ଏ ଭାବନା ଆସିବ, ଏଇ ଲୋକମାନେ ଯଦି କିପରି ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି, ଯଦି ସେମାନେ ଏଇ ଲୋକମାନଙ୍କର ବିଶ୍ୱାସକୁ ଫଲୋ କରିବା ପାଇଁ ଚାହୁଁଛନ୍ତି, ଆମର ତ ମନା କରିବାର ନାହିଁ। ସମସ୍ତଙ୍କୁ ସ୍ୱାଧୀନତା ଅଛି। ସେଇ ଆପଣ ଯୋଉ ଦଳିତ ଆଉ ଅଣ୍ଡର ଟ୍ରଡେନ୍ ପିପଲ ମାନଙ୍କୁ ସାହାଯ୍ୟ କରୁଛନ୍ତି, ଆପଣଙ୍କ ଫାଇଦା କଣ? ଆମର କିଛି ଫାଇଦା ନାହିଁ। ଆମେ ପ୍ରଭୁଙ୍କର ପ୍ରେମ ପାଇଛୁ। ଆମେ ପ୍ରଭୁଙ୍କ ପ୍ରେମ ପାଇଛୁ। ଆମେ ପ୍ରଭୁଙ୍କର ପ୍ରେମକୁ ପ୍ରକାଶ କରିବାକୁ ଚାହୁଁ ଲୋକଙ୍କ ମନରେ। ଯୋଉ ବିଷ ଭରି ଦିଆଯାଇଛି, ଯୋଉ ସଂକୀର୍ଣ୍ଣ ମନା ଲୋକମାନେ ଆମର ଭାରତୀୟମାନଙ୍କ ମନରେ ଯୋଉ ବିଷ ଭରି ଦେଇଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଲୋକମାନଙ୍କୁ ସାହାଯ୍ୟ କରିବାର ଆଳରେ ସେମାନଙ୍କୁ କନଭର୍ଟ କରୁଛନ୍ତି, କ୍ଷମା କରିବେ ସାର୍, ବାଇବଲ ଆମମାନଙ୍କୁ କାହାକୁ କନଭର୍ଟ କରିବା ପାଇଁ ଅନୁମତି ଦିଏ ନାହିଁ। ଆମେ କାହାକୁ କନଭର୍ଟ କରୁନାହୁଁ, କାହାକୁ କନଭର୍ଟ କରିପାରିବୁ ନାହିଁ। କେବଳ ବାଇବଲ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବା ପାଇଁ ଅନୁମତି ଦିଏ। ଆମେ ପ୍ରଚାର କରୁ। ଯଦି କେହି ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଶୁଣି ତାଙ୍କର ଅନୁଗାମୀ ହେବା ପାଇଁ ଇଚ୍ଛା କରେ, you are most welcome. କିନ୍ତୁ କାହାକୁ ଆମେ ଜବରଦସ୍ତି କରୁନାହୁଁ, କାହାକୁ ଆମେ ପ୍ରଲୋଭିତ କରୁନାହୁଁ। ଯଦି କୌଣସି ସ୍ଥାନରେ, ଆପଣ ଦେଖନ୍ତୁ, ଯଦି କୌଣସି ସ୍ଥାନରେ ପ୍ରଲୋଭନ କରାଯାଉଛି, ଜବରଦସ୍ତି କରାଯାଉଛି, ବାଇବଲ ତାକୁ ନିନ୍ଦା କରେ। ଆମେ ମଧ୍ୟ ତାକୁ ନିନ୍ଦା କରୁ। ମୁଁ ଦୃଢ଼ କଣ୍ଠରେ ନିନ୍ଦା କରେ ଯେ ଆପଣ କାହାକୁ ଜବରଦସ୍ତି କରିପାରିବେ ନାହିଁ, କାରଣ ଈଶ୍ୱର ସମସ୍ତଙ୍କୁ ସ୍ୱାଧୀନ ଇଚ୍ଛା ଦେଇଛନ୍ତି, ସ୍ୱାଧୀନ ଚେତନା ଦେଇଛନ୍ତି। ତେଣୁ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଆମେ ସମ୍ମାନ କରୁ।